ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି କି ଏନ୍ଆର୍ଜିଏସ୍ର ଯୋଜନା ଗୁଡ଼ାକ କେମିତି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଯିବେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଇଠି ସର୍ଚ୍ଚ କରିବେ NREGA। ତ NREGA ହେଇଗଲା, ତାକୁ ସର୍ଚ୍ଚ କରିବେ। ତ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସୁଛି। ଆମେ କ'ଣ କରିବା? ପଞ୍ଚାୟତକୁ ଟଚ୍ କରିବା। ଯେହେତୁ ଆମେ ପଞ୍ଚାୟତରୁ ସବୁ ଜିନିଷ ପାଇବା, ତ ପଞ୍ଚାୟତକୁ ଟଚ୍ ଆମେ କରିବା। ଟଚ୍ କଲା ପରେ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଦେଖାଉଛି। ଏଇଟା ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ମୁଁ। ଏଇଠି ପୁଣି ଆପଣ ଯିବେ, ପଞ୍ଚାୟତକୁ ଟଚ୍ କରିବେ। ତାପରେ ଆପଣ କ'ଣ କରିବେ ନା, ତାପରେ ଏଇଠି ଲେଖା ହେଇଛି ଡାଟା ଏଣ୍ଟ୍ରି, ତ ଜେନେରେଟ୍ ରିପୋର୍ଟ ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଜାଣିଥିବେ ଓଡ଼ିଶା, ସିଲେକ୍ଟ ଓଡ଼ିଶା। ଓଡ଼ିଶା ପରେ ଆପଣଙ୍କର ଜିଲ୍ଲା ଯେଉଁଟା ଥିବ ଦେଇଦେବେ ସେଇଟା, ମାନେ ଏଇଟା ଫାଇନାନ୍ସ ଇୟର୍ କେଉଁଟା। ତାପରେ ଆପଣଙ୍କର ଜିଲ୍ଲା ଆସିବ। ଜିଲ୍ଲା ଯେହେତୁ ଆମର ଗଞ୍ଜାମ ଜିଲ୍ଲା, ତ ମୁଁ ଏଇଠି ଗଞ୍ଜାମକୁ କ୍ଲିକ୍ କରୁଛି। ଗଞ୍ଜାମକୁ କ୍ଲିକ୍ କଲା ପରେ, ସରି, ଗଞ୍ଜାମ କ୍ଲିକ୍ କଲା ପରେ ଏଇଠି ଆମର ଆସୁଛି। ତ ଆମର ବ୍ଲକ୍ ହେଉଛି ଧରାକୋଟ, ତ ଧରାକୋଟକୁ ମୁଁ କ୍ଲିକ୍ କଲି। ଧରାକୋଟକୁ କ୍ଲିକ୍ କଲା ପରେ ଆମର ପଞ୍ଚାୟତ ହେଉଛି ବାହାରପୁର, ତ ବାହାରପୁର ଉପରେ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି ସବୁ ଗୁଡ଼ାକ ଲିଷ୍ଟ। ଆପଣ ଯେଉଁଟା ବି ଦେଖିବାକୁ ଚାହିଁବେ, ଏଇଠି ଦେଖିପାରିବେ। ଏଇଠି ଦେଖନ୍ତୁ, ଆମେ ତ କ'ଣ ଲେଖିବା ନା ନ୍ୟୁ ୱାର୍କ, ଯେଉଁଟା ନୂଆ ଲିଷ୍ଟକି ଆମେ ଦେଖିବା। ତ ଏଇଠି ଦେଖନ୍ତୁ, ଗୋଟେ ଏମିତି ଦେଖାଉଛି। ଆମେ ଅଲ୍ ଉପରେ କ୍ଲିକ୍ କରିଦେବା, ଯେହେତୁ ଆମେ ସବୁ ଜାଣିବା। ଏଇଠି ମାଗୁଛି କ'ଣ? ମୋ ଫାଇନାନ୍ସ ଇୟର୍ଟା ପୁଣି ମାଗୁଛି। ଫାଇନାନ୍ସ ଇୟର୍ ଆମେ 22-23 କରିଦେବା। ଚାଲନ୍ତୁ, ପ୍ରୋସେସିଂ। ଦେଖନ୍ତୁ, ଆପଣଙ୍କର ପୁରା ଏଇଠି ଶୋ ହେଉଛି କାହାର କ'ଣ ଅଛି, କ'ଣ ଆସିଛି, କ'ଣ ଆସିନି। ପୁରା ଏଇଠି ଦେଖନ୍ତୁ, ପୁରା ଶୋ କରୁଛି। ଏଇଠି ଦେଖନ୍ତୁ, ଆପଣଙ୍କର ଭିତରେ ଏଇଟା କେଉଁଠି କେଉଁ ନାଁ ଅଛି, ଆପଣ ଭଲକିରି ଏଇଠି ସର୍ଚ୍ଚ କରିପାରିବେ। ନହେଲେ ଆପଣ ସ୍କ୍ରୋଲ୍ କରିକିରି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖିବେ, ନହେଲେ ସର୍ଚ୍ଚ କରିବେ ଆପଣଙ୍କ ନାଁ ଅନୁସାରେ କି ଆପଣଙ୍କ ବାପାଙ୍କ ନାଁ କି ଆପଣଙ୍କର ଫ୍ୟାମିଲି ମେମ୍ବର ଯାହାଙ୍କର ବି ନାଁ ହେଇଥିବ, ସେଇଟା ଆପଣ ସର୍ଚ୍ଚ ବାର୍ରେ ଏଇଟା ଦେଖିବେ। ତ ଦେଖନ୍ତୁ, ଆପଣ ଏଇଠୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣମାନେ ଶିଖିଥିବେ କିଛି ଜିନିଷ ଏଇଠୁ। ଯଦି ଭିଡ଼ିଓଟି ଆପଣଙ୍କୁ ମାନେ ହେଲ୍ପଫୁଲ୍ ହେଇଥିବ କି ଭଲ ଲାଗିଥିବ ଯଦି, ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଟିକେ ସେୟାର କରିବେ। ଆଉ ଆଗକୁ ମୁଁ ବହୁତ ଏ ଟିପ୍ସ ଗୁଡ଼ାକ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କର ବହୁତ ଭଲ କାମରେ ଲାଗିବ। ରହୁଛି, ଧନ୍ୟବାଦ, ନମସ୍କାର।